Jesus Disciples welcomes you. Jesus Disciples welcomes you. Hallelujah, glory be unto the Lord Jesus Christ. ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମକୁ ସୁନ୍ଦର ସୁଯୋଗ ଦେଇଛନ୍ତି ପୁନର୍ବାର ତାଙ୍କର ଇଚ୍ଛା ଆମକୁ ଆସିବା ପାଇଁ, ତାଙ୍କର ମୁଖ ନିଃସୃତ ବାକ୍ୟ ଶୁଣିବା ପାଇଁ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଭାଇ ରମ୍ୟକାନ୍ତଙ୍କୁ ଏବଂ ତାଙ୍କର ଟିମ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଏ ସୁନ୍ଦର ସୁଯୋଗ ପାଇଁ। ଆଉ ବିଶେଷରେ ଆମମାନଙ୍କ ସହିତ ଜଡିତ ହଉଥିବା, ଆମମାନଙ୍କର ଏଇ କାର୍ଯ୍ୟକ୍ରମକୁ ଦେଖୁଥିବା ପ୍ରଭୁଙ୍କର ପ୍ରତ୍ୟେକ ପ୍ରିୟ ଲୋକମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ତେବେ ଆସନ୍ତୁ ଆଜିର ବାକ୍ୟ ଧ୍ୟାନ କରିବା ପୂର୍ବରୁ ନିଜ ନିଜକୁ ପ୍ରଭୁଙ୍କ ଚରଣ ନିକଟରେ ସମର୍ପଣ କରିବା। ଅତ୍ୟନ୍ତ ପ୍ରେମିକ ଦୟାଳୁ ସ୍ୱର୍ଗୀୟ ପିତା, ତୁମର ପବିତ୍ର ମହାନ ନାମର ଧନ୍ୟବାଦ ଦଉଛୁ ବାପା। ତୁମେ କେତେ ଦୟା କଲ, ଅନୁଗ୍ରହ କଲ ପ୍ରଭୁ, ପୁନର୍ବାର ତୁମରି ଚରଣ ନିକଟକୁ ଆସି ତୁମର ମୁଖ ନିଃସୃତ ବାକ୍ୟ ଶୁଣିବା ପାଇଁ ତୁମେ ସୁନ୍ଦର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦଉଛୁ। ବାକ୍ୟ ଦେଇ ତୁମେ ଆମ ସହିତ କଥା କୁହ, ପ୍ରତ୍ୟେକ ଯେମିତି ଆମେ ତୁମରି ସ୍ୱର ଶୁଣିପାରିବୁ ତୁମେ ସେ ଅନୁଗ୍ରହ ଦୟା ଦିଅ। ନିଜ ନିଜକୁ ନମ୍ର ଭାବରେ ତୁମରି ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ। ଆଜିର ଆମେ ଧ୍ୟାନକୁ ଆରମ୍ଭ କରିବା ଆଗରୁ ଟପିକ ରଖିବାକୁ ଚାହିଁବି ପ୍ରଭୁଙ୍କର ଦୃଷ୍ଟି। ପ୍ରଭୁଙ୍କର ଦୃଷ୍ଟି, ଏଇ ନୂତନ ବର୍ଷରେ ଆମେମାନେ ପଦାର୍ପଣ କରିସାରିଛୁ, ଯଦି ବା 15 ଦିନ ଆମେ ଅତିକ୍ରମ କରିସାରିଲୁଣି, ତଥାପି ବାକି ଯେଉଁ ଦିନ ଗୁଡିକ ଅଛି ଆମ ସମସ୍ତଙ୍କର ଗୋଟିଏ ପ୍ରୟାସ ହେବା ଆବଶ୍ୟକ କି ଏଇ ଦିନରେ, ଏଇ ବର୍ଷରେ ଯେମିତି 2022 ରେ ଯେମିତି ପ୍ରଭୁଙ୍କର ଦୃଷ୍ଟି କାହା ଉପରେ ରହିବ ନା ମୋ ଉପରେ ରହିବ। ଜଗତର କୌଣସି ମନୁଷ୍ୟର ଦୃଷ୍ଟି ରହୁ ଅବା ନ ରହୁ, ପ୍ରଭୁଙ୍କର ଦୃଷ୍ଟି ଯେପରି ଆମ ଉପରେ ରହିବ ସେଥିପାଇଁ ଆମେମାନେ ଯତ୍ନଶୀଳ ହେବା। ତେବେ କାହା କାହା ଉପରେ ପ୍ରଭୁଙ୍କର ଦୃଷ୍ଟି ରହିଥାଏ ଆମେମାନେ ଆଜି ବାକ୍ୟରୁ ସେ ବିଷୟରେ କିଛି ଅଂଶ ଚିନ୍ତା କରିବା। ତ ଆମେମାନେ ଦେଖିବା ଆଦି ପୁସ୍ତକ ତାର 6 ପର୍ବ 6 ପଦରୁ 9 ପଦ, ସେଇ ସ୍ଥାନରେ ଆମେ କଣ ଦେଖୁଛୁ, ନୋହଙ୍କ ବିଷୟରେ ଦେଖୁଛୁ। ନୋହ ଏପରି ସମୟରେ ବାସ କରୁଛନ୍ତି ଯୋଉ ସମୟରେ ଦୁଷ୍ଟତା ଲୋକମାନଙ୍କର ଅତି ବଡ଼, ଯୋଉ ଆଉ ସେମାନେ ପ୍ରଭୁଙ୍କୁ ଭୟ କରୁନାହାନ୍ତି, ପ୍ରଭୁଙ୍କୁ ମାନୁନାହାନ୍ତି, ଏପରି ସମୟରେ ନୋହ ବସବାସ କରୁଛନ୍ତି। କିନ୍ତୁ କିନ୍ତୁ ସେ କଣ କରୁଛନ୍ତି, କୌଣସି ଲୋକଙ୍କୁ ଦେଖୁନାହାନ୍ତି, ତାଙ୍କର ଯିଏ ପ୍ରତିବାସୀ ତାଙ୍କୁ ଦେଖୁନାହାନ୍ତି, ତାଙ୍କର ଯିଏ ବନ୍ଧୁ ତାଙ୍କୁ ମଧ୍ୟ ସେ ଦେଖୁନାହାନ୍ତି, ସେ ଜଣଙ୍କୁ ଦେଖୁଛନ୍ତି, ସ୍ୱର୍ଗସ୍ଥ ପିତାଙ୍କୁ ସେ ଦେଖୁଛନ୍ତି। ଆଉ ସେ ତାଙ୍କର ଇଚ୍ଛାକୁ ନିଜ ଜୀବନରେ ସେ କଣ କରୁଛନ୍ତି, ସାଧନ କରୁଛନ୍ତି। ଜଗତ ଯାହା ହେଉନା କାହିଁକି ସେ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି, କେବଳ ତାଙ୍କର ଏକମାତ୍ର ଲକ୍ଷ୍ୟ ତାଙ୍କର ସୃଷ୍ଟିକର୍ତ୍ତାଙ୍କୁ କଣ କରିବା ନା ଖୁସି କରିବା, ସୃଷ୍ଟିକର୍ତ୍ତାଙ୍କର ମନ ଜାଣିକି ତାଙ୍କର ସେବା କରିବା, ସେଇଟା ହଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ। ତେଣୁ କରି ପ୍ରଭୁ ଯୋଉ ସମୟରେ ଦେଖୁଛନ୍ତି, ଯଦି ଆମେ 6 ପର୍ବର 6 ପଦ ଦେଖିବା ସେଠି ଲେଖା ଯାଉଛି, ଏ ନିମନ୍ତେ ସଦା ପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁ ମନରେ ଶୋକ କଲେ। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ଭୂମଣ୍ଡଳରୁ ଆପଣାର ସୃଷ୍ଟ ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ପଶୁ ଓ ଉରଗାମୀ ଜନ୍ତୁ ଓ କ୍ଷେଚର ପକ୍ଷୀଗଣକୁ ଲୁପ୍ତ କରିବା, କାରଣ ଆମ୍ଭେ ସେମାନଙ୍କୁ ନିର୍ମାଣ କରିବାରୁ ଆମ୍ଭର ଅନୁତାପ ହେଉଅଛି। ଏଇ ସମୟ ଏଇଠି ଦେଖୁଛୁ ପରମେଶ୍ୱରଙ୍କର ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ତାଙ୍କର କଣ ହଉଛି, ଅନୁତାପ ହେଉଛି। କିନ୍ତୁ ସେମ୍ ଟାଇମରେ ସେ କାହାକୁ ଦେଖୁଛନ୍ତି, ସେ ନୋହଙ୍କୁ ଦେଖୁଛନ୍ତି। ଆଉ ନୋହଙ୍କୁ ଦେଖୁଛନ୍ତି, ନୋହ କେମିତି ଦେଖାଯାଉଛନ୍ତି 9 ପଦରେ ଦେଖିବା, 8 ପଦରେ ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ନୋହଙ୍କର ବଂଶାବଳୀ ଏହି, ନୋହ ଆପଣା ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। କେତେ ସୁନ୍ଦର ଆମେ ତାଙ୍କ ବିଷୟରେ ଏ ସ୍ଥାନରେ ଦେଖିବାକୁ ପାରୁଛୁ, ଚତୁର୍ପାର୍ଶ୍ୱ ଯାହା ହେଉନା କାହିଁକି ତାହା ନୋହଙ୍କ ଜୀବନ ଉପରେ ପ୍ରଭାବିତ
କରିନଥିଲା କୌଣସି ପ୍ରକାର ପ୍ରଭାବ ପକେଇ ନଥିଲା ନୋହ ଗୋଟେ ଧାର୍ମିକ ଜୀବନ କାଟୁଛନ୍ତି ଗୋଟେ ସାଧୁ ଜୀବନ କାଟୁଛନ୍ତି ଆଉ କଣ କରୁଛନ୍ତି ନା ପରମେଶ୍ୱରଙ୍କ ସହିତ ସେ ଗମନାଗମନ କରୁଛନ୍ତି କେତେ ସୁନ୍ଦର ବିଷୟ ତେଣୁ କରି ପ୍ରଭୁଙ୍କର ପ୍ରିୟ ମାନେ ଆଜି ଆମର ଚତୁଃପାର୍ଶ୍ୱ ଯାହା ବି ହଉନା କାହିଁକି ଆମକୁ କଣ କରିବାର ଅଛି କେବଳ ଆମର ସୃଷ୍ଟିକର୍ତ୍ତାଙ୍କୁ ଦେଖିବାର ଅଛି ଆଉ ତାଙ୍କ ପରିକା ଦିନକୁ ଦିନ ଆମକୁ ଜୀବନ କାଟିବାର ଆମକୁ ଅଛି ଆଉ ନୋହ ଏହିପରି ଜୀବନ କାଟିବାରୁ କଣ ହେଲା ଏଇ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆମେ ଜାଣିଛୁ କେମିତିକା ବିଷୟ ଅଛି ମାନେ ଘଟିଛି ନୋହଙ୍କର ସମୟରେ ଆଉ ସେଇ ସମୟରେ ପ୍ରଭୁ କଣ କରୁଛନ୍ତି ନା ନୋହଙ୍କୁ ସ୍ମରଣ କରୁଛନ୍ତି ଯଦି ଆମେ ସେ ଆଦି ପୁସ୍ତକ ଆଠ ପର୍ବର ଏକ ପଦ ଦେଖିବା ଅନନ୍ତର ପରମେଶ୍ୱର ନୋହଙ୍କୁ ଓ ତାଙ୍କ ସହିତ ଜାହାଜସ୍ତ ପଶୁଆଦି ସମସ୍ତ ପ୍ରାଣୀଙ୍କୁ ସ୍ମରଣ କରି ପୃଥିବୀରେ ବାୟୁ ବୁହାଇଲେ ତହୁ ଜଳ ଥମିଲା କେତେ ସୁନ୍ଦର ବିଷୟ ଆଉ ଏଇ ପ୍ରତିକୂଳ ପରିସ୍ଥିତିରେ କଣ ହଉଛି ଯେତେବେଳେ ଆମେ ଦେଖୁଛୁ ସେଇ ପାଣିର ସିଚୁଏସନ ପାଣି କମୁନି 40 ଦିବାରାତ୍ର ବୃଷ୍ଟି ଲାଗି ରହିଛି ଆଉ ପ୍ରଭୁ କଣ କରୁଛନ୍ତି ନୋହଙ୍କୁ ସ୍ମରଣ କଲେ ନାଇଁ ମୋର ଜଣେ ଲୋକ ଅଛନ୍ତି ଯିଏ ଧାର୍ମିକ ଯିଏ ସାଧୁ ଯିଏ ମୋ ସହିତ ଗମନ କରୁଛନ୍ତି ଆଉ ସେ କଣ କଲେ ତାଙ୍କୁ ସ୍ମରଣ କଲେ ଆଉ ସ୍ମରଣ କରିବା ଦ୍ଵାରା ବାୟୁ ବହାଇଲେ ବାୟୁ ବହାଇବା ଦ୍ଵାରା କଣ ହେଲା ନା ଜଳ ଥମିଲା ଦ୍ଵିତୀୟ ଆଶୀର୍ବାଦ କଣ ଦେଖିବା ନା ନଅ ପର୍ବର ଏକ ପଦ ସେଇଠି ଲେଖାଯାଉଛି ଏଥି ଉତାରୁ ପରମେଶ୍ୱର ନୋହ ଓ ତାଙ୍କ ପୁତ୍ର ମାନଙ୍କୁ ଆଶୀର୍ବାଦ କରି କହିଲେ ତୁମ୍ଭେମାନେ ପ୍ରଜାବନ୍ତ ଓ ବହୁ ବଂଶ ହୋଇ ପୃଥିବୀ କି ପରିପୂର୍ଣ୍ଣ କର ପ୍ରଭୁ କଣ କରୁଛନ୍ତି ନୋହଙ୍କୁ ଆଉ ତାଙ୍କର ପୁତ୍ର ମାନଙ୍କୁ ଆଶୀର୍ବାଦ କରୁଛନ୍ତି ପ୍ରଭୁଙ୍କର ପ୍ରିୟ ମାନେ ଯେତେବେଳେ ଆମେ ପ୍ରଭୁଙ୍କର ସନ୍ତୋଷ ଭାଜନ ଜୀବନ କାଟିଥାଉ ଧାର୍ମିକ ଜୀବନ କାଟିଥାଉ ସେତେବେଳେ ପ୍ରଭୁ କଣ କରନ୍ତି ଆମକୁ ସ୍ମରଣ କରନ୍ତି ଆଉ କଣ କରନ୍ତି ଆମକୁ ଆଶୀର୍ବାଦ କରନ୍ତି ଆମ ପ୍ରତି ସେ କଣ କରନ୍ତି ଦୃଷ୍ଟିପାତ କରନ୍ତି ଆଉ ଯେତେବେଳେ ଦେଖୁଛନ୍ତି ଦୁଇ ପ୍ରକାର ଲୋକଙ୍କୁ ଦୁଷ୍ଟ ଲୋକମାନଙ୍କୁ ଦେଖୁଛନ୍ତି ସେମାନଙ୍କ ପାଇଁ ବିନାଶ ଆଣିବା ପାଇଁ ଯୋଜନା କରୁଥିଲା ବେଳେ ତାଙ୍କର ଧାର୍ମିକ ନୋହଙ୍କୁ ସେ କଣ କରୁଛନ୍ତି ରକ୍ଷା କରିବା ପାଇଁ ପ୍ରଭୁଙ୍କର ଯୋଜନା କେବଳ ରକ୍ଷା କରୁନାହାନ୍ତି ତାଙ୍କୁ ସ୍ମରଣ ବି କରୁଛନ୍ତି ତାଙ୍କୁ ଆଶୀର୍ବାଦ ମଧ୍ୟ କରୁଛନ୍ତି ତେଣୁ କରି ଯେତେବେଳେ ଆଜି ଆମେ ଏଇ ଚତୁଃପାର୍ଶ୍ୱର ପରିସ୍ଥିତିକୁ ଦେଖିଲେ ବି ଆମେ କୌଣସି ପ୍ରକାର ବିଷୟ ଆମ ଜୀବନକୁ ପ୍ରଭାବିତ ନ କରୁ କେବଳ ପ୍ରଭୁଙ୍କୁ ଆମେ ଲକ୍ଷ୍ୟ ରଖୁ ଲକ୍ଷ୍ୟ ରଖି ଧାର୍ମିକ ଜୀବନ କାଟୁ କାଟିବା ଫଳରେ ପ୍ରଭୁ ଆମକୁ ସ୍ମରଣ କରିବେ ନାଇଁ ଇଏ ମୋର ପୁଅ ଇଏ ମୋର ଝିଅ ଯାହାକୁ ମୁଁ ନିଜ ସ୍ୱରୂପ ନିଜ ପ୍ରତିମୂର୍ତ୍ତିରେ ମୁଁ ତାକୁ ବନେଇଛି ଆଉ ମୁଁ ତାକୁ କଣ କରିବି ପୁତ୍ରଙ୍କ ସଦୃଶ କରିବି ପ୍ରଭୁ ଆମକୁ ସ୍ମରଣ କରିବା ଦ୍ଵାରା କଣ ହବୁ ଆମେ ପ୍ରଭୁଙ୍କର ମନର ମତ ବ୍ୟକ୍ତି ଆମେ ହେଇପାରିବୁ ଆଉ କଣ ହେଇପାରିବୁ ପ୍ରଭୁ ଆମକୁ ଆଶୀର୍ବାଦ କରିବେ ଏହା ଆମେ ଦେଖିଲୁ ଯେ ପ୍ରଥମ ବ୍ୟକ୍ତି ଯାହାଙ୍କ ଉପରେ ପ୍ରଭୁଙ୍କର ଦୃଷ୍ଟି ଥାଏ ଯିଏ ଧର୍ମାଚରଣ କରେ ଦ୍ଵିତୀୟରେ ଆମେ ଦେଖିବା ଯେଉଁମାନେ ଆର୍ତ୍ତନାଦ କରନ୍ତି ସେମାନଙ୍କ ଉପରେ କଣ ହୁଏ ନା ସେମାନଙ୍କ ଉପରେ ପ୍ରଭୁଙ୍କର ଦୃଷ୍ଟି ରହିଥାଏ ଯଦି ଆମେ ଯାତ୍ରା ପୁସ୍ତକ ଦେଖିବା ତାର ଦୁଇ ପର୍ବ ସେ ସ୍ଥାନରେ ଏପରି ଲେଖାଯାଉଛି 23-25 ବହୁକାଳ ଉତ୍ତାରେ ମିଶ୍ରୀୟ ରାଜାଙ୍କର ମୃତ୍ୟୁ ହେଲା ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟ କର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟ କର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା ତହିଁରେ ପରମେଶ୍ୱର ସେମାନଙ୍କ ଆତ୍ମସ୍ୱର ଶୁଣିଲେ ଆଉ ଅବ୍ରାହ୍ମ ଓ ଇଶାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ ଏଇ ସ୍ଥାନରେ ଦେଖୁଛୁ ଯେତେବେଳେ ଯୋସେଫଙ୍କ ସମୟରେ ଜୋଫାର ରାଜା ଥିଲେ ତାଙ୍କର କଣ ହଉଛି ମୃତ୍ୟୁ ଘଟୁଛି ଆଉ ଜଣେ ନୂଆ ରାଜା ଆସୁଛନ୍ତି ମିଶ୍ରୀୟ ରାଜା ସେ ଆସୁଛନ୍ତି ଆଉ ସେ ଇସ୍ରାଏଲ ସନ୍ତାନ ମାନଙ୍କୁ କଣ କରୁଛନ୍ତି ବହୁତ କଷ୍ଟ ଦଉଛନ୍ତି ଆଉ ବହୁତ ଦାସ୍ୟ କର୍ମ ସେମାନଙ୍କ ଦ୍ଵାରା କରଉଛନ୍ତି ସେଥିପାଇଁ ସେମାନେ କଣ କଲେ କ୍ରନ୍ଦନ କରୁଛନ୍ତି ପ୍ରଭୁଙ୍କ ଛମୁରେ ସେମାନେ କ୍ରନ୍ଦନ କରୁଛନ୍ତି ଆଉ କଣ କରୁଛନ୍ତି ନା
ଦାସ୍ୟକର୍ମ ସକାଶୁ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା, ଆର୍ତ୍ତନାଦ ମଧ୍ୟ କରୁଛନ୍ତି। ଆଉ ଏପରି ଅବସ୍ଥାରେ ପ୍ରଭୁ ତାଙ୍କର ଲୋକମାନଙ୍କୁ କଣ କରୁଛନ୍ତି, ଦୃଷ୍ଟିପାତ କରୁଛନ୍ତି, ଆଉ ତାଙ୍କର ଅବସ୍ଥା ଜାଣୁଛନ୍ତି, ମୋ ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି। ଆଉ ସେ କଣ କରୁଛନ୍ତି ନା ମୂଷାଙ୍କୁ କହୁଛନ୍ତି ଯେ ତିନି ପର୍ବର ଯଦି ଦଶ ପଦରେ ଦେଖିବା, ଆମ୍ଭେ ତୁମ୍ଭକୁ ମୋ ଫାର ନିକଟକୁ ପ୍ରେରଣ କରିବା, ତୁମ୍ଭେ ମିସର ଠାରୁ ଆମ୍ଭର ଲୋକ ଇସ୍ରାଏଲ ସନ୍ତାନ ଗଣକୁ ବାହାର କରି ଆଣିବ। ସେ ତାଙ୍କର ଗୋଟେ ଦାସଙ୍କୁ ମନୋନୀତ କରୁଛନ୍ତି ଯିଏ ଯାଇକି ତାଙ୍କର ସେ ଦାସତ୍ୱର ବନ୍ଧନରୁ ବାହାର କରି ଆଣିବେ। ପ୍ରଭୁଙ୍କର ପ୍ରିୟ ମାନେ, ଯେତେବେଳେ ଆମେ କ୍ରନ୍ଦନ କରିଥାଉ, ଯେତେବେଳେ ଆର୍ତ୍ତନାଦ କରିଥାଉ, ସେତେବେଳେ ପ୍ରଭୁ ଆମ ପ୍ରତି କଣ କରିଥାନ୍ତି, ଦୃଷ୍ଟି କରିଥାନ୍ତି। ଏଇ ପାପମୟ ଜଗତରେ ଆମେ ମାନେ ବାସ କଲାବେଳେ ଆମକୁ କଣ କରିବାକୁ ପଡିବ, ମିସର ହଉଛି ଆମେ ଜାଣୁଛୁ ଜଗତର ପ୍ରତୀକ, ଏ ଜଗତର ବନ୍ଧନରୁ ରକ୍ଷା ପାଇବାକୁ ହେଲେ ଆମକୁ କଣ କରିବାକୁ ପଡିବ, ଆର୍ତ୍ତନାଦ କରିବାକୁ ପଡିବ, ପ୍ରଭୁଙ୍କ ଛାମରେ କ୍ରନ୍ଦନ କରିବାକୁ ପଡିବ ଦିବାରାତ୍ର। ଫଳରେ ଆମେ କଣ କରିପାରିବା ନା ଆମେ ରକ୍ଷା ପାଇପାରିବା। ଯେତେବେଳେ ପ୍ରଭୁ ଯୀଶୁ ଜଗତରେ ଥିଲେ ଏ ପାର୍ଥିବ ଜୀବନରେ ସେ କଣ କରୁଥିଲେ ନା ସେ ମଧ୍ୟ କ୍ରନ୍ଦନ କରୁଥିଲେ, ଆର୍ତ୍ତନାଦ କରୁଥିଲେ। ଯଦି ଆମେ ଦେଖିବା ଏଭଳି ପୁସ୍ତକ ତାର ପାଞ୍ଚ ପର୍ବ ସାତ ପଦରୁ ନେଇକି ନଅ ପଦ ଯାଏ ସେ ସ୍ଥାନରେ ଏପରି ଲେଖାଯାଉଛି ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ। ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ, ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ। ଏ ସ୍ଥାନରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ମଧ୍ୟ ଜଗତରେ ଥିବା ସମୟରେ ସେ କଣ କରୁଥିଲେ, ପ୍ରବଳ ଆର୍ତ୍ତନାଦ ଆଉ ଅଶ୍ରୁ ସହକାରେ ପ୍ରାର୍ଥନା ଆଉ ବିନତି କରୁଥିଲେ। କରିବା ଫଳରେ ତାର ଉତ୍ତର ସ୍ୱରୂପେ କଣ କରିଲେ, ତିନୋଟି ବିଷୟ, ଆଶଙ୍କାରୁ ରକ୍ଷା ପାଇ ଆଉ ପୁତ୍ର ହେବା ଦ୍ୱାରା ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କରୁଛନ୍ତି, ଆଉ ସିଦ୍ଧ ହେଇକି ନିଜ ଆଜ୍ଞାକାରୀମାନଙ୍କ ପ୍ରତି ପରିତ୍ରାଣର ସେ କାରଣ ସ୍ୱରୂପ ହେଲେ। ପ୍ରଭୁଙ୍କର ପ୍ରିୟ ମାନେ, ଆମେ ମଧ୍ୟ ଏଇ ଜଗତରେ ଥିବା ସମୟରେ ପ୍ରଭୁଙ୍କର ସନ୍ତାନ ସନ୍ତତି ଭାବରେ ଆମକୁ କ୍ରନ୍ଦନ କରିବାକୁ ପଡିବ, ଆର୍ତ୍ତନାଦ କରିବାକୁ ପଡିବ, ସେଇ ବନ୍ଧନରୁ ରକ୍ଷା ପାଇବା ପାଇଁକା, ସେ ଦାସତ୍ୱରୁ ରକ୍ଷା ପାଇବା ପାଇଁକା। ଆଉ ଫଳରେ ଆମେ କଣ ହେଇପାରିବା ନା ଆମେ ସିଦ୍ଧ ହେଇପାରିବା, ସିଦ୍ଧ ହେବା ଦ୍ୱାରା ଅନେକଙ୍କର ପରିତ୍ରାଣର କାରଣ ମଧ୍ୟ ହେଇପାରିବା। ତେଣୁ କରି ପ୍ରଭୁଙ୍କର ଏ ଆର୍ତ୍ତନାଦକାରୀମାନଙ୍କ ଉପରେ କଣ ଥାଏ, ତାହାଙ୍କର ଦୃଷ୍ଟି ଥାଏ, ତାହାଙ୍କର ଦୃଷ୍ଟି ଥାଏ। ତୃତୀୟ ବିଷୟରେ ଆମେ ମାନେ ତୃତୀୟରେ ଆମେ ମାନେ ଦେଖିବା କୋଉମାନଙ୍କ ଉପରେ ପ୍ରଭୁଙ୍କର ଦୃଷ୍ଟି ଥାଏ ନା ଯୋଉମାନେ ନମ୍ର ସେମାନଙ୍କ ଉପରେ ମଧ୍ୟ ପ୍ରଭୁଙ୍କର ଦୃଷ୍ଟି ଥାଏ। ଯଦି ଆମେ ଗୀତ ସଂଗୀତା 138 ପର୍ବର 6 ପଦ ଦେଖିବା ସେ ସ୍ଥାନରେ ଏପରି ଲେଖାଯାଉଛି ଯେହେତୁ ସଦା ପ୍ରଭୁ ଉଚ୍ଚ ହେଲେ ହେ ନୀଚ ଲୋକଙ୍କ ପ୍ରତି ଦୃଷ୍ଟି କରନ୍ତି, ମାତ୍ର ସେ ଗର୍ବୀ କି ଦୂରରୁ ଚିହ୍ନନ୍ତି। ଏ ସ୍ଥାନରେ ଆମେ ମାନେ ଦେଖୁଛୁ ପରମେଶ୍ୱର କଣ କରୁଛନ୍ତି ନା ଗର୍ବୀ କି ଦୂରରୁ ଚିହ୍ନୁଛନ୍ତି। ଆଉ ଯୋଉମାନେ କଣ ନୀଚ ଲୋକଙ୍କ ପ୍ରତି ଦୃଷ୍ଟି, ନୀଚ ଲୋକ କହିଲେ ଯୋଉମାନେ ନମ୍ର ଲୋକମାନେ, ଯୋଉମାନେ ପୃଥିବୀରେ ନମ୍ର ଲୋକମାନେ, ସେମାନଙ୍କୁ ପ୍ରଭୁ କଣ କରିବା ପାଇଁକା ନା ସେମାନଙ୍କୁ ପ୍ରଭୁ ଦୃଷ୍ଟି କରନ୍ତି, କଣ ପାଇଁକା ସେମାନଙ୍କୁ ଅନୁଗ୍ରହ ଦବା ପାଇଁ। ଯଦି ଆମେ ଯାକୁବ 4:6 ପଦ ଦେଖିବା ସେଠି ଲେଖାଯାଉଛି ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ସେ କଣ କରନ୍ତି ନା ସେ ଅନୁଗ୍ରହ ଦାନ କରନ୍ତି, ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ ଦାନ କରନ୍ତି। ତେଣୁ କରି ପ୍ରଭୁଙ୍କ ପ୍ରିୟ ମାନେ ସେ କଣ କରନ୍ତି, ନମ୍ର ଲୋକମାନଙ୍କ ପ୍ରତି ଦୃଷ୍ଟି କରନ୍ତି, ଯିଏ ନମ୍ର ପ୍ରଭୁ ସେମାନଙ୍କ ପ୍ରତି ଦୃଷ୍ଟି କରନ୍ତି। କାରଣ ପ୍ରଭୁ ନିଜେ ଜଗତରେ ଥିବା ସମୟରେ ସେ କଣ କହୁଛନ୍ତି, ସେ ନମ୍ରତାର ଜୀବନ କାଟୁଥିଲେ, ସେ କହିଲେ ମୋ ଠାରୁ ଶିଖ, ମୁଁ ମୃଦୁଶୀଳ ଆଉ ନମ୍ର ଚିତ୍ତ। ଏଇ ନମ୍ର ଲୋକମାନେ କାହିଁକି ପ୍ରଭୁଙ୍କୁ ଦୃଷ୍ଟି କରନ୍ତି, କାରଣ ଏଇ ନମ୍ର ଲୋକମାନେ ପ୍ରଭୁଙ୍କର ବାକ୍ୟର ବାଧ୍ୟ ହୁଅନ୍ତି, ଏମାନେ ବାଧ୍ୟକାରୀ ମାନେ, ଗର୍ବୀ ମାନେ ବାଧ୍ୟ ହେଇପାରିବେ ନାହିଁ। ଯୋଉମାନେ ନମ୍ର ସେମାନେ ପ୍ରଭୁଙ୍କର ବାକ୍ୟ
ବାକ୍ୟର ବାଧ୍ୟକାରୀ ଅଟନ୍ତି। ପ୍ରଭୁ ଯୀଶୁଙ୍କର ବିଷୟରେ ଆମେ ଦେଖୁଛୁ, ଯଦି ଆମେ ଫିଲିପଦାର 2:7-11 ଦେଖିବା, ସେ ସ୍ଥାନରେ ମଧ୍ୟ ଲେଖାଯାଉଛି ସେ କେତେ ନମ୍ର ଥିଲେ ଆଉ ବାଧ୍ୟ ଥିଲେ। ଶେଷ ପର୍ଯ୍ୟନ୍ତ ସେ କଣ କରୁନାହାନ୍ତି, ମୁଖ ସେ ଫିଟଉ ନାହାନ୍ତି। ପ୍ରଭୁଙ୍କର ବାଧ୍ୟ ଥିଲେ, ତାଙ୍କର ବାଧ୍ୟତାର ଜୀବନକୁ ଆମେ ମାନେ ଦେଖୁଛୁ। ପ୍ରଥମ ବିଷୟରେ ଜାଣିବା କି ନମ୍ର ଲୋକମାନେ ଖୁବ୍ ବାଧ୍ୟ ଥାନ୍ତି, ପ୍ରଭୁଙ୍କର ବାକ୍ୟର ପାଳନକାରୀ ମାନେ ଥାନ୍ତି। ଦ୍ୱିତୀୟରେ ଦେଖିବା, ନମ୍ର ଲୋକମାନେ କଣ କରନ୍ତି ନା, ନମ୍ର ଲୋକମାନେ ସହିଷ୍ଣୁ ଥାନ୍ତି। ସହିଷ୍ଣୁ, ସହିବାର ଶକ୍ତି ସେମାନଙ୍କ ପାଖରେ ଥାଏ। ଆଉ ଯଦି ଆମେ ପ୍ରଥମ ପିତ୍ର ତାର 2:22-23 ଦେଖିବା, ସେଠି ଲେଖାଯାଉଛି ସେ କୌଣସି ପାପ କଲେ ନାହିଁ, କିଏବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ଆଉ ସେ କଣ କରନ୍ତି ନା, ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ପ୍ରଭୁ ଯୀଶୁ ନମ୍ର ଯଦି ହେଇ ନଥାନ୍ତେ, ତେବେ ସେଇ କୃଷୀୟ ଯାତନାକୁ ସେ କଣ କରିନଥାନ୍ତେ, ସହି ନଥାନ୍ତେ। ତେଣୁକରି ନମ୍ର ଲୋକମାନେ କଣ ନା, ସହିଷ୍ଣୁ ଅଟନ୍ତି, ସେଥିପାଇଁ ପ୍ରଭୁ ସେମାନଙ୍କ ପ୍ରତି ଦୃଷ୍ଟିପାତ କରନ୍ତି। ଆଉ କଣ, ନମ୍ର ଲୋକମାନେ ଆପଣା ଅପେକ୍ଷା ଅନ୍ୟକୁ ଶ୍ରେଷ୍ଠ ମନେ କରନ୍ତି। ଯଦି ଆମେ ଦେଖିବା ସେଇ ଫିଲିପ 2:3, ସେଠି ଲେଖାଯାଉଛି କଣ ନା, ସେମାନେ ନମ୍ର ଲୋକ ଆପଣା ଠାରୁ ଅନ୍ୟକୁ ଶ୍ରେଷ୍ଠ ମନେ କରେ। ମାତ୍ର ଗର୍ବୀ ଲୋକ କଣ କରେ, ସେ କଣ କରେ, ସେ ନିଜକୁ ଶ୍ରେଷ୍ଠ ମନେ କରେ, ଅନ୍ୟକୁ ତୁଚ୍ଛ ମନେ କରେ। ମୁଁ ଠିକ୍, ମୁଁ ଯାହା କହୁଛି ଠିକ୍, ମୁଁ ଯାହା କରୁଛି ଠିକ୍, ନିଜକୁ ସେ କଣ କରେ, ଶ୍ରେଷ୍ଠ ମନେ କରେ। କିନ୍ତୁ ନମ୍ର ଲୋକ କଣ କରେ ନା, ଅନ୍ୟକୁ ଶ୍ରେଷ୍ଠ ମନେ କରେ। ତାର ଏଇ ସବୁ ସ୍ୱଭାବ ହେତୁ ପ୍ରଭୁ କଣ କରନ୍ତି, ନମ୍ର ଲୋକମାନଙ୍କ ପ୍ରତି ଦୃଷ୍ଟି କରନ୍ତି। ଆଉ ନମ୍ର ଲୋକମାନଙ୍କ ପ୍ରତି ପ୍ରଭୁ ଦୃଷ୍ଟି କରିବା ଦ୍ୱାରା କଣ ହୁଏ, ସେମାନେ ଅନୁଗ୍ରହ ପ୍ରାପ୍ତ ହୁଅନ୍ତି। ଆଉ କଣ ହୁଅନ୍ତି, ଅନୁଗ୍ରହ ପ୍ରାପ୍ତ ହେବା ଦ୍ୱାରା ପୃଥିବୀର ଅଧିକାରୀ ହୁଅନ୍ତି। ଯଦି ଆମେ ମାଥିବୁ 5:5 ଦେଖିବା, ସେଠି ପାର୍ବତୀ ଉପଦେଶରେ ପ୍ରଭୁ ଯୀଶୁ କଣ କହୁଛନ୍ତି, ନମ୍ର ଲୋକମାନେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଏ ନମ୍ର ଲୋକମାନଙ୍କୁ ପ୍ରଭୁ ଅନୁଗ୍ରହ ଦିଅନ୍ତି, କଣ ପାଇଁ ନା, ପୃଥିବୀର ଅଧିକାରୀ ହେବା ପାଇଁ। ତେଣୁକରି ପ୍ରଭୁଙ୍କର ପ୍ରିୟ ମାନେ, ଆମେ ତୃତୀୟ ବିଷୟ ଦେଖିଲୁ, କାହା ଉପରେ ପ୍ରଭୁଙ୍କର ଦୃଷ୍ଟି ଥାଏ ନା, ନମ୍ର ଲୋକ ଉପରେ ପ୍ରଭୁଙ୍କର ଦୃଷ୍ଟି ଥାଏ। ଚତୁର୍ଥରେ ଦେଖିବା ଆମେ ମାନେ, ଯେଉଁମାନେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ହୃଦୟର ସହିତ ଖୋଜନ୍ତି, ସେମାନଙ୍କ ଉପରେ ମଧ୍ୟ ପ୍ରଭୁଙ୍କର କଣ ଥାଏ, ଦୃଷ୍ଟି ଥାଏ। ଯଦି ଆମେ ମାନେ ଯକ୍ଷଙ୍କ ଜୀବନ ଦେଖିବା, ସେ ସ୍ଥାନରେ ଆମେ ଜାଣିପାରିବା କିପରି ପ୍ରଭୁ ତାଙ୍କୁ ଦେଖୁଛନ୍ତି। ଆମେ ସେଇ ଲୁକ 19 ସେଇ ଘଟଣା ଜାଣିଛୁ। ଦିନେ ପ୍ରଭୁ ଯୀଶୁ କଣ କରୁଛନ୍ତି, ସେଇ ଅଞ୍ଚଳ ଦେଇ ଯାଉଛନ୍ତି। ଯିବା ସମୟରେ ଯକ୍ଷ କଣ କଲେ, ସେ ଜଣେ କରଗ୍ରାହୀ ଥିଲେ ଆଉ ସେ ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କୁ ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କ ବିଷୟରେ ବହୁତ ଶୁଣିଛନ୍ତି, ପ୍ରଭୁଙ୍କୁ ଦେଖିବା ପାଇଁ ତାଙ୍କର ମନରେ ଇଚ୍ଛା ଜାଗ୍ରତ ହେଲା। ଆଉ ସେ ସେଇ ଲୋକ ଭିଡରେ ସେ ଆଗକୁ ଯାଇକି କେମିତି ଦେଖିବି ବୋଲି ତାଙ୍କ ମନରେ ସେ ଉତ୍ସାହ ଥାଏ, ଆଜି କିନ୍ତୁ ପ୍ରଭୁଙ୍କୁ ମୁଁ ଦେଖିବି। ସେଥିପାଇଁ ସେ ଭିଡ ଥିବା ସତ୍ତ୍ୱେ ବି ସେ ଗଲେ, କୌଣସି ବାହାନା ଖୋଜିକି ପଛକୁ ରହିଗଲେନି, ନାଇଁ ଏଇଥର ନାଇଁ ଆଉ ଥରେ ଯଦି ପ୍ରଭୁ ଯିବେ ମୁଁ ଦେଖିବି ବୋଲି, ନାଇଁ ଆଜି ହିଁ ଦେଖିବେ ବୋଲିକା ସେ କଣ କରୁଛନ୍ତି, ସେ ଭିଡ ତାଙ୍କୁ କୌଣସି ପ୍ରକାରେ ଅଟକେଇ ପାରିନଥିଲା ଆଉ ସେ ଆଗକୁ ଯାଉଛନ୍ତି। ତଥାପି ସେ ବାଙ୍ଗର ଦେଖିବା ପାରିବେନି, ସେଥିପାଇଁ ସେ କଣ କରୁଛନ୍ତି, ଗୋଟେ ଗଛ, ଡିମ୍ପୁରି ଗଛ ଉପରେ ସେ ଚଢି ଯାଉଛନ୍ତି। ଆଉ ପ୍ରଭୁଙ୍କୁ ଦେଖିବା ପାଇଁ ତାଙ୍କର କେତେ ଆଗ୍ରହ ସେ ମନରେ, ତେଣୁକରି ସେ କୌଣସି ବିଷୟର ପରବା କରୁନାହାନ୍ତି ଆଉ ସେ ଆଗେଇ ଯାଇଛନ୍ତି। ଆଉ ପ୍ରଭୁ ଜାଣିନେଲେ, ତାଙ୍କ ହୃଦୟର ବିଷୟକୁ ପ୍ରଭୁ ଜାଣିନେଲେ, କଣ କହୁଛନ୍ତି, ଯକ୍ଷ ଶୀଘ୍ର ଓହ୍ଲେଇ ଆସ, ଆଜି ମତେ ଅବଶ୍ୟ ତୁମ ଘରେ କଣ କରିବାକୁ ପଡିବ, ରହିବାକୁ ପଡିବ। କେତେ ସୁନ୍ଦର ଦେଖନ୍ତୁ, ଏତେ ଭିଡ, ଏତେ ଲୋକ, ତା ଭିତରେ ପ୍ରଭୁ ଜଣକୁ କହୁଛନ୍ତି ଯକ୍ଷ, ଯିଏକି ସମ୍ପୂର୍ଣ୍ଣ ହୃଦୟରେ ପ୍ରଭୁଙ୍କୁ କଣ କହୁଥିଲେ, ଆଜି ଦେଖିବାର ମନ ନେଇକି ସେ ପ୍ରଭୁଙ୍କ ପାଖକୁ ଆସିଥିଲେ। ସତ, ସେଇ ହୃଦୟ ନେଇ ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସୁ, ପ୍ରଭୁଙ୍କ ପ୍ରିୟ ମାନେ, ସେତେବେଳେ ପ୍ରଭୁ କଣ କରନ୍ତି, ସ୍ପର୍ଶ କରନ୍ତି, ଜୀବନ ବଦଳେଇ ଦିଅନ୍ତି। ତାପରେ ଆମେ ଦେଖୁଛୁ ଯକ୍ଷଙ୍କ ଜୀବନରେ କଣ ହଉଛି ନା, ପ୍ରଭୁ ଯୀଶୁ କହୁଛନ୍ତି ଆଜି ମତେ ଅବଶ୍ୟ ତୁମ ଘରେ ରହିବାକୁ ପଡିବ। ଆଉ ସେ ରହିବା ଗଲାବେଳେ ଏଇ ଯୋଉ ଲୋକମାନେ ସେମାନେ କଣ କରୁଛନ୍ତି, ବଚସା କରୁଛନ୍ତି।
କରିଛନ୍ତି ଦେଖ ଜଣେ ପାପୀ ଲୋକର ଘରେ କଣ କଲେଣି ରହିବାକୁ ଗଲେଣି ବୋଲିକା ଏମାନେ ବଚସା ମନୋବୃତ୍ତି ନେଇକି ଆସିଛନ୍ତି ପ୍ରଭୁଙ୍କୁ ଦେଖିବା ତାଙ୍କର ଯୋଜନାକୁ ବୁଝିବା ସେ ମନ ନଥିଲା ମାତ୍ର ବଚସା କରୁଛନ୍ତି କିନ୍ତୁ ଯକ୍ଷ କେତେ ସୁନ୍ଦର ସେ ଡିସିସନ ନଉଛନ୍ତି ଆଉ କଣ କରୁଛନ୍ତି ପ୍ରଭୁଙ୍କୁ କହୁଛନ୍ତି ପ୍ରଭୁ ଆଉ ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ର ମାନଙ୍କୁ ଦାନ କରୁଛି ଆଉ ଯଦି ଅନ୍ୟରେ କାହାରି ଠାରୁ କିଛି ନେଇଥାଏ ତେବେ ଚାରି ଗୁଣରେ ତାହା ଫେରେଇ ଦେଉଛି କେତେ ସୁନ୍ଦର ତାଙ୍କର ମନ ବଦଳିଗଲା ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଭେଟୁଛନ୍ତି ସେତେବେଳେ ତାଙ୍କର ମନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି ନୂଆ ଯକ୍ଷ ହେଇଯାଉଛନ୍ତି ଆଉ ପ୍ରଭୁ ତାଙ୍କୁ କହିନାହାନ୍ତି ତୁମେ ଏସବୁ କର ବୋଲି କିନ୍ତୁ ସେ ନିଜେ କରୁଛନ୍ତି କଣ କରୁଛନ୍ତି ଅର୍ଦ୍ଧେକ କହୁଛନ୍ତି ମୁଁ ଦରିଦ୍ର ମାନଙ୍କୁ ଦାନ କରୁଅଛି ଆଉ ଯଦି ଅନ୍ୟରେ କାହାରି ଠାରୁ ନେଇଛି ତେବେ କଣ ଚାରି ଗୁଣରେ ଫେରାଇ ଦେବି ଆଉ ପ୍ରଭୁଙ୍କର ଲୋକମାନେ ପ୍ରଭୁ କଣ କରୁଛନ୍ତି କହୁଛନ୍ତି ନଅ ପଦରେ ଲୁକ 19 ପର୍ବ ନଅ ପଦରେ ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି ଯେଣୁ ଏ ମଧ୍ୟ ଅବ୍ରାହ୍ମଙ୍କର ଜଣେ ସନ୍ତାନ ଆମେ ମନେ ରଖୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ହୃଦୟର ସହିତ ପ୍ରଭୁଙ୍କୁ ଖୋଜିଥାଉ ପ୍ରଭୁ ସେତେବେଳେ କଣ କରନ୍ତି ଆମକୁ ଦେଖା ଦେଇଥାନ୍ତି ଆମ ଜୀବନ ବଦଳି ଦେଇଥାଏ ଆମେ ସେ ପରିତ୍ରାଣର ଅନୁଭୂତି ପାଇଥାଉ ସେଇ ନୂତନ ଜନ୍ମ ଆମ ଜୀବନରେ ହେଇଥାଏ ସେ ପୁରୁଣା ବିଷୟ ହେଇକି ଆଉ ଆମେ ନଥାଉ ସେ ପୁରୁଣା ଯକ୍ଷ ଆଉ ଯକ୍ଷ ହେଇକି ରହିଲା ନାହିଁ ସେ କଣ ଜଣେ ଅବ୍ରାହ୍ମଙ୍କର ସନ୍ତାନ ଆଜି ହେଇଯାଉଛନ୍ତି ତେଣୁ କରି ପ୍ରଭୁଙ୍କର ପ୍ରିୟ ମାନେ ସମ୍ପୂର୍ଣ୍ଣ ହୃଦୟର ସହିତ ଖୋଜୁଥିବା ବ୍ୟକ୍ତିଙ୍କୁ ମଧ୍ୟ ପ୍ରଭୁ ଦୃଷ୍ଟିପାତ କରନ୍ତି ସେଦିନ ପ୍ରଭୁ ଯୀଶୁ ଯକ୍ଷଙ୍କୁ ନେଇ କହିଲେ ଯକ୍ଷ ଶୀଘ୍ର ଓହ୍ଲେଇ ଆସ ଆଜି ଏଇ ନୂଆ ବର୍ଷରେ ପ୍ରଭୁ ଆମକୁ ଦୃଷ୍ଟି କରିବା ଆବଶ୍ୟକ ପ୍ରଭୁଙ୍କ ପ୍ରିୟ ମାନେ ତାହେଲେ ଆମର ଜୀବନ ମଧ୍ୟ ବଦଳିଯିବ ସେଇ ପରିତ୍ରାଣର ପାତ୍ର ପାତ୍ରୀ ମଧ୍ୟ ଆମ୍ଭେମାନେ ହେଇଯିବା ପଞ୍ଚମ ବିଷୟ କହିବି କୋଉମାନେ ପ୍ରଭୁଙ୍କର ଦୃଷ୍ଟି କୋଉମାନଙ୍କ ଉପରେ ଥାଏ ନା ଯେଉଁମାନେ ସଦା ପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ଦୟାରେ ଭରସା ରଖନ୍ତି ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ ଯଦି ଆମେ ଗୀତ ସଂଗୀତା 33 ପର୍ବ ତାର 18 ପଦ ଆଉ 19 ପଦ ପଢିବା ସେଇ ସ୍ଥାନରେ ଏଇଟା ଲେଖାଯାଉଛି ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ଆଉ ଯେଉଁମାନେ ତାହାଙ୍କ ଦୟାରେ ଭରସା ରଖନ୍ତି ପ୍ରଭୁ କଣ କରନ୍ତି ସେଇମାନଙ୍କ ଉପରେ ଦୃଷ୍ଟି କରିଥାନ୍ତି ନିଜର ଜ୍ଞାନ ଉପରେ ନୁହେଁ ନିଜର ଟ୍ୟାଲେଣ୍ଟ ଉପରେ ନୁହଁ ନିଜର ଧନ ଉପରେ ନୁହେଁ ମାତ୍ର କାହା ଉପରେ ନିର୍ଭର କରନ୍ତି ପରମେଶ୍ୱରଙ୍କ ଦୟା ଉପରେ ସେମାନେ କଣ କରନ୍ତି ନା ନିର୍ଭର ରଖନ୍ତି ଯେଉଁମାନେ ପ୍ରଭୁ ସେମାନଙ୍କ ଉପରେ କଣ କରିଥାନ୍ତି ଦୃଷ୍ଟି କରିଥାନ୍ତି ସେଦିନ ଇସ୍ରାଏଲ ଲୋକମାନେ ପ୍ରଭୁଙ୍କର ସେ ଆଶ୍ଚର୍ଯ୍ୟ କ୍ରିୟା ବୁଝିପାରିଲେ ନାହିଁ ଆଉ ତାଙ୍କର ସେ ଦୟାକୁ ସେମାନେ କଣ କଲେ ସ୍ମରଣ କଲେ ନାହିଁ ସେମାନେ ତାଙ୍କର ଦୟାକୁ ଭୁଲିଗଲେ ସ୍ମରଣ କଲେନି ଯଦି ଆମେ ଗୀତ ସଂଗୀତା 106 ପର୍ବ 7 ପଦ ଦେଖିବା ସେ ସ୍ଥାନରେ ଲେଖାଯାଉଛି ସେମାନେ ତାଙ୍କର ଦୟାକୁ ସ୍ମରଣ କରୁନାହାନ୍ତି ସେଥିପାଇଁ ପ୍ରଭୁ କଣ କହୁଛନ୍ତି ତମକୁ ମୁଁ ପାର୍ଶ୍ୱରେ ଯିବି ତମକୁ ମୁଁ କଣ କରିବି ସେଠି ଦେଖିବା ଗୀତ ସଂଗୀତା 106 ପର୍ବର 23 ପଦରେ ଲେଖାଯାଉଛି ଏହେତୁ ସେମାନଙ୍କୁ ସଂହାର କରିବେ ବୋଲି କହିଲେ ଯେତେବେଳେ ଆମେ ପ୍ରଭୁଙ୍କର ଦୟା ଭୁଲି ଯାଉ ସେତେବେଳେ କଣ ହୁଏ ବିନାଶ ଆସେ ଅନ୍ୟ ସ୍ଥାନରେ ଦେଖୁ ଲେଖାଯାଉଛି ପ୍ରଭୁ ତାଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିଦଉଛନ୍ତି ବିକ୍ରୟ କରିଦଉଛନ୍ତି ତେଣୁ କରି ଆମେ କଣ କରୁ ନିଜର କୌଣସି ବିଷୟ ଉପରେ ଆମେ ମାନେ ନିର୍ଭରଶୀଳ ନ ହୋଇ ପ୍ରଭୁଙ୍କର ଦୟା ଉପରେ ଆମେ କଣ କରୁ ଭରସା ରଖୁ ଆଜି ଯଦି ଆମେ ନୂତନ ବର୍ଷ ଦେଖିଛୁ ଆଜି ଯଦି ଆମେ ନୂତନ ମାସ ନୂତନ ଦିନରେ ପଦାର୍ପଣ କରୁଛୁ କେବଳ କେବଳ ପ୍ରଭୁଙ୍କର ଦୟା ହେତୁ ଆମ ନିଜର କୌଣସି ଯୋଗ୍ୟତା କୌଣସି ଉତ୍ତମତା ହେତୁ ନୁହେଁ ପ୍ରଭୁଙ୍କର ଦୟା ହେତୁ ତେଣୁ କରି ପ୍ରଭୁଙ୍କର ପ୍ରିୟ ମାନେ ସବୁବେଳେ ପ୍ରଭୁଙ୍କୁ ଭୟ କରିବା ଏଇ ନୂତନ ବର୍ଷରେ ଆଉ କଣ କରିବା ତାଙ୍କର ଦୟାରେ ଭରସା ରଖିବା ଫଳରେ କଣ ହବ ପ୍ରଭୁଙ୍କର ଦୃଷ୍ଟି ଆମ ଉପରେ ରହିବ ତେବେ ଆମେ ପାଞ୍ଚଟି ବିଷୟ ଦେଖିଲୁ କାହା ଉପରେ ପ୍ରଭୁଙ୍କର ଦୃଷ୍ଟି ରହିଥାଏ ଯିଏ ଧାର୍ମିକ ବ୍ୟକ୍ତି
ता उपरे प्रभुंकर दृष्टि रही थाए आ प्रभुंकर दृष्टि रहिबा द्वारा प्रभु ताकु स्मरण करंती प्रभु ताकु आशीर्वाद करंती एटा होची तांको पई का ब्लेसिंग अटे आ जो माने द्वितीय रे देखिलु आर्तनादकारी माने से महान को उपरे प्रभुंकर दृष्टि थाए कोन पई सिद्ध करिबा पई आर्तनादकारी मान को उपरे प्रभुंकर दृष्टि थाए तृतीय रे आमे देखिलु जक्षंक परि जो माने संपूर्ण मन सहित प्रभु को खोजंती आउ सेमान को उपरे प्रभु कर दृष्टि थाए कोन पई परित्राण देबा पई सेमान को उपरे प्रभु कर दृष्टि थाए चतुर्थ रे देखिलु नम्र लोक मान को उपरे पृथ्वी प्रभु कर दृष्टि थाए कारण से माने नम्र लोक मान को प्रभु अनुग्रह प्राप्त होंती अनुग्रह प्राप्त हेबा द्वारा पृथ्वी रे अधिकारी हे पारिबा सेतिपाई प्रभु कौन करती दृष्टि करती पंचम रे देखिलु जो माने प्रभु को भय करती आउ ताहांकर दया रे भरोसा रखती प्रभु से मान को कौन करती दृष्टिपात करती तेणु प्रभु प्रिय माने ए नूतन वर्ष रे आज आम मानकर से प्रयास हेउ जेपरि प्रभु दृष्टि कहा परे रहिबो ना प्रभु दृष्टि जेपरि मो परे रहिबो आ मु जेमती प्रभु दृष्टि रे गोटे धार्मिक साधु जीवन काटि पारिबि आत्मनादकारी हेई पारिबी प्रभुंकर संपूर्ण अन्वेषणकारी हेई पारिबी प्रभुंकर जे नम्र लोक मु हेई पारिबी आउ कोन हेई पारिबी प्रभु को भयकारी आउ तांकर दया रे भरोसाकारी हेई पारिबी प्रभु हमको आशीर्वाद करंतु निज निज को आउ थरे प्रभु को निकट रे समर्पित करी एई कार्यक्रम को आमने शेष करथिबा अत्यंत प्रेमिक दयालु प्रभु तुम्हें अनुग्रह देला प्रभु सुंदर वाक्य दे तुम्हें आम सहित कथा कहिच प्रभु ए नूतन वर्ष रे तुमर दृष्टि आम उपरे रहु आमे जेपरि गोटे धार्मिक जीवन काटि पारिबु आर्तनादकारी हे पारिबु नम्र हे पारिबु प्रभु जक्षंक परि संपूर्ण हृदय रे तुमर अन्वेषण करि पारिबु प्रभु तुमर भयकारी हे पारिबु तुम दया रे भरोसा रखुथिबु बापा तुम्हें सही परि अनुग्रह दया दियो प्रभु निज निज को तुमरी हस्तरे समर्पित होई प्रार्थना प्राणर प्रिय प्रभु जीशुंक नाम रे मागुछु आमेन।